ଏବେ ଆମେ ଯାଉଛୁ ମହାବିନାୟକ। ପହଞ୍ଚିଗଲୁ ରେ ଆମେ ସେ ମହାବିନାୟକ ମନ୍ଦିରରେ ଭଗବାନଙ୍କ ଦର୍ଶନ ଏବେ କରିବୁ। ଆମେ ପୁରାପୁରି ଯାଇକି ତାପରେ ଯାହା ହବ ଏବେ ଆମେ ଗାଡ଼ି ପାର୍କ କରିବାକୁ ଆସିଛୁ। ଚାଲ ଦେଖିଆ। ଆମେ ଯିବା ବୁଲିବା ଆଉ କଣ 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 ଆମ ଗୁଡ଼ର କଣ କଣ ଏତେ ଭିଡ଼ରେ ଯାଉଛି। ଏଇଠି କରୋନା ହବନି ତ କଣ ହବ କୁହ ମତେ। लाइन चलती आम भी चलती लाइन से आम अपेक्षा भगवान को दर्शन करने लाइन अपेक्षा करा आज तक दिन भाई सब हाथ पहले बोलो सागर ठाकुर पाखापाखि हो गलु दरवाजा भितर पशबू ठाकुर दर्शन हम केवे देखी ना
ଆସିଲେ ମୁଁ ଦେହ କମିଗଲାଣି କେତେ ଫୁଟ ଉପରେ ଆସିଲି ଏମିତି ପାହାଚ କେତେ କଷ୍ଟ ମତେ ଗାଁ ଭିତରକୁ ପୂଜା ଅର୍ଚ୍ଚନା କରିଦେଇକି ଆସେ ଠିକ୍ ଅଛି କୋଉ ପଟେ ଯିବା କାଲି ମନ୍ଦିର ଆମେ ଡାଇରେକ୍ଟ ଘରକୁ ପ୍ରସ୍ଥାନ କରିବୁ ଘରକୁ ଯିବୁ କିଣାକିଣି କ'ଣ ଦେଖିବା ଯଦି ହବ କିଣିବୁ ନହେଲେ ନାଇଁ ଘରକୁ ଯିବୁ ତାପରେ ସେ ପର୍ଯ୍ୟନ୍ତ ଆମେ ଟିକେ ଫଟୋ ଫଟୋ କିଛି ନେଇଯାଉ ରିଲ୍ସ ଫିଲ୍ସ ବନେଇଦେଉ ତାକୁ କଥାବାର୍ତ୍ତା ନା ନାଇଁ ଓଏ ହେଇଗଲା ଗୋଟେ ଯିବା ଚାଲ ଏବେ ଆମେ ରିଟର୍ନ କଲୁଣି ଅଧା କମ୍ପ୍ଲିଟ୍ ସରିଲାଣି